ଆ କୁରଙ୍ଗୀ ଲୋଚନ ଅଞ୍ଜନ, ଦାନବ ଧୈର୍ଯ୍ୟ ଗଞ୍ଜନ। କର୍ଣ୍ଣେ ତାଟଙ୍କ ବେନି ଦେଖି, ବନ୍ଦ ହୋଇଲା ବେନି ଆଖି। ନୀଳକୁନ୍ତଳ କେଶଭାର, କୁସୁମ ଫୁଟି ଦିଶେ ଶିର। କନକ ଜମ୍ବୁ କଣ୍ଠ ଦେଶେ, ମୁକୁତା ଚାପ ସରି ବସେ। ବାହେ ବାହୁଟି କରେ ଚୁଡ଼ି, କାଞ୍ଚନେ ରବରତ୍ନ ଜଡ଼ି। ଆଙ୍ଗୁଳି ମାନଙ୍କରେ ମୁଦି, କିରଣେ ଦତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ, ଅନ୍ତରେ କାମ ଅଗ୍ନି ଦହେ। ପାରଦ ଉଜ୍ଜଳକୁ ଚାହିଁ, ଯେସନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ, ସେରବ ଘଣ୍ଟି ଧ୍ୱନି ପ୍ରାଏ। ଶୁଣି ଅସୁର ଶ୍ରୁତି ପୁଟେ, ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧକ କୁମାର, ପ୍ରହାର କଲା ପଞ୍ଚଶର। ମର୍ମେ ବାଜିଲା ବାଣ ଯାଇ, ଅସୁର ଅଚେତନ ହୋଇ। ବୃଷଭ ଉପରୁ ପଡ଼ିଲା, ବୃକ୍ଷକି କୁସୁମ ଝଡ଼ିଲା। ଅସୁର ଏହି ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟାଯତି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଗନେ ବିଜୁଳି ଯେସନ। ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା, କ୍ଷଣକେ ଚେତନା ପାଇଲା। ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ, ପୁଣି ହୋଇଲା ନିଜ ବେଶ। ରତ୍ନ କାଇଞ୍ଚ ରଥେ ବସି, ଯୁଦ୍ଧେ ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି, ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ, ପୁରୁ ବାହାର ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି, ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚର ହୋଇ ଦୃଶ୍ୟ, ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ, ଆନନ୍ଦେ ଶିର କର ଦେଇ। ପାର୍ବତ୍ୟ ପାର୍ବତ୍ୟ ଆଚ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ପରମହଂସ ଦୀକ୍ଷା ଜ୍ଞାନେ, ତୋତେ ଚିହ୍ନନ୍ତି ଯୋଗୀ ଜନେ। ତୋ ପୁର ଧ୍ୟାନ ମାର୍ଗେ ଦେଖି, ଆତ୍ମାଙ୍କୁ କରୁଥାନ୍ତି ସୁଖୀ। ଅନ୍ତେ ମିଳନ୍ତି ତୋ ଭୁବନେ, ନ ଯାନ୍ତି ଯମ ଦର୍ଶନେ। ଏମନ୍ତ ମହିମା ତୋହର, ଶରଣ ଜନଙ୍କ ସୋଦର। ଯେ ଜନ କାଳ ଭୟେ ଡରି, ତୋର ଶରଣ ଆଶ୍ରୟ କରି। ତାର ବିପତ୍ତି ଆଉ ନାହିଁ, ସକଳ ଲୋକାଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ, ତୋର ଅଭାବେ ମୂର୍ଖ ଜନ। ସଂସାରେ ହେଉଥାନ୍ତି ଧନ୍ଦି, ଦେଶନେ ରାଜା ଘରେ ବନ୍ଦୀ। ମୁଁ ଏହା ଭଲେ ଅଛି ଜାଣି, ତୁ ନାଥ ସର୍ବଚିନ୍ତାମଣି। ସକଳ ଜୀବ ପରେ ବସୁ, ସୁଜନ ରଖୁ ରଖୁ ଦୃଷ୍ଟି ନାଶୁ। ଏଣୁ ତ ଦୈତ୍ୟାରିବା ନା, ଭକତ ହିତେ ବଜ୍ରସେନା। ପୁଣି ଯେ କହିଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ଅସୁର ନାମେ ଜଳନ୍ଧର, ବଳେ ଜିଣିଲା ତିନି ପୁର। ସର୍ବସମ୍ପଦ କଲା ଜୁର, ତଥାପି ସେ ଲୋଭୀ ଅସୁର। ମୋତେ ଲଭିବ ବୋଲି କରି, ଏମନ୍ତ ମନରେ ବିଚାରି। ମାୟାରେ ଧରି ଶିବ ରୂପ, ମୋର ଭୁବନେ କଉଣପ। ନଷ୍ଟ ବ୍ୟବହାରେ ଆସିଥିଲା, ମୋ ରୂପ ଦେଖି ମୋହ ଗଲା। ଧର୍ମ ଯେ କଲା ପ୍ରତିକାର, ନୋହିଲେ ସରନ୍ତା ବ୍ୟବହାର। ତୁନାଥ ସର୍ବଧର୍ମ ଗୁରୁ, ମୋତେ ଯେ ରଖିଲୁ ଦୁସ୍ତରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ନିଶ୍ଚୟ ସୁଜନେ ନାଶ ଗଲେ। ଅଧିକେ କି କହିବି ଆଉ, ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି, ହସି କହନ୍ତି କମ୍ବୁ ପାଣି। ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ମୋ ନାମ ମାୟା ଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ବିଶେଷ ସାଧୁ ଠାରେ ପୁଣି, ମାୟା କରନ୍ତି ଯେଉଁ ପ୍ରାଣୀ। ମୁହିଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା। ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ହେ ଜଳନ୍ଧର ଆସି, ମାୟାରେ ତୁମ୍ଭ ପୁରେ ପଶି। ଏବେ ଲଭିଲା ଯେଉଁ କାର୍ଯ୍ୟ, ଆମ୍ଭେ କରିବା ମାୟାଜ। ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ, ଦତ୍ୟ ଅକ୍ଷୟ ତିନି ପୁରେ। ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏତେକ କହି ଭଗବାନ, ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମହାମାୟେ, ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ, ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ, ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମେ ଜଳନ୍ଧର ମାୟାବିଧାନେ ନାମ ଦ୍ୱାଦଶ ଅଧ୍ୟାୟ।